सब्सक्राइब करूँ ओडिया ऑनलाइन चैनल को बेल आइकन को मध्य क्लिक करूँ जहाँफल प्रत्येक वीडियो सर्वप्रथम पाइपे। हरिओम फ्रेंड्स, ओडिया ऑनलाइन चैनल आपको स्वागत। शुभ सकाल। तो आज आम आपको आपंकर दैनिक राशिफल कह जो राशिफल आम आपको कहु ग्रह मान साधारण गणना जहाँ को ज्योतिषशास्त्र में ग्रह मान गोचर नाम जना जाए यह मुख्यतः चंद्रदेव गोचर उपर आधारित अटे। तो आज आम आपको मेष ठार आरंभ कर मीन राशि पर्यंत विस्तार पूर्वक आज राशिफल कह जाऊ। आज 17 डिसेंबर 2020 दिन गुरुवार मार्गश्रम शुक्लपक्ष धनु तीन दिन आज रंभा तृतीया और माणवसा ओषा आज तिथि और नक्षत्र तृतीया दिवा 2 घंटा 55 मिनिट पर्यंत उत्तराषाढ़ नक्षत्र रात्र 7 घंटा 28 मिनिट पर्यंत मकरचंद्र दंड 60 अहरत्र सूर्योदय समय 6 घंटा 16 मिनिट और सूर्यास्त समय 5 घंटा 6 मिनिट आज सिंह राशि घातचंद्र और आज तुला और कुंभ राशि घातवार आज शुभ बेला दिवा 10 घंटा 19 मिनिट दिवा 11 घंटा 40 मिनिट पर्यंत दिवा 1 घंटा 1 मिनिट दिवा 2 घंटा 22 मिनिट पर्यंत रात्र 6 घंटा 46 मिनिट रात्र 10 घंटा 4 मिनिट पर्यंत निषेध खाद्य आज पोटल और दिवा 2 घंटा 55 मिनिट पर मूलाभक्षण निषेध। तो मेष ठार आरंभ कर मीन राशि व्यक्ति कौन कही था आज आपंकर राशि कौन कही था आज आपंकर ग्रह नक्षत्र और आज आपंक एपरी के उपाय करवा आवश्यक जहाँफल आज आपंकर दिन की अत्यंत शुभ सब्यस्त हो क्रम सब प्रथम आसतु जाना मेष राशि विषय में आज दिन की आपण लगे सब दृष्टि भल सामूहिक आयोजन को जातु आपण मन सम्मान वृद्धि हे अफिस् कम समस्त सहयोग पाइबे पूजापाठ कार्यक्रम रुचि बढ़ धर्मपुस्तक आदि किणवे उन्नति लगे अलग अलग रास्ता सामना को आसव चाकरिया सहर बाहर को जीवा पड़पे वैवाहिक जीवन ठीक ठाक रिमाग में लग रही ओलट पलट चिंताधारा आज समाप्त हो जीवनसाथी सहयोग में आपंकर कौन जरूर काम पूरा हो प्रभु ध्यान में मन को शांति मिल वयोज्येष्ठ प्रति मन में प्रेम भाव र्यापारी क्षेत्र या व्यक्ति को अचानक धनलाभ प्राप्त हो बंधु सहयोग प्राप्त करेंगे पारिवारिक जीवन में खुशी रे गरीब को किसी साजोग करेंगे मन में प्रसन्नता रत्येक कार्य को उत्साह सहित संपन्न करेंगे व्यक्तिगत जीवन भल आर्थिक स्थिति मजबूत रद्यार्थी मानी आज दिन की अत्यंत शुभ रठपढ़ा प्रति मनोनिजोग करेंगे बेकारी को भल रोजगार अवसर प्राप्त हो भाग्यर सहयोग आज आपण को प्रत्येक क्षेत्र में सफलता प्रदान करोसी एक पूर्व योजना फलवती हो स्वास्थ्य सचेतनतार आवश्यकता नहीं स्वास्थ्य भल ही र जीवनसाथी आपण खुशी रे पर खुशी लहरी रोक धार्मिक भावन वृद्धि हो मन में पवित्रता रज दिन की कर्ममय रजि आपण को कहीं आर्थिक सहयोग करव योजना अनुजाई समस्त कार्य सठिक रूप से संपादन करें आज जहाँ भी इच्छा करेंगे तापरेंगे और भाग्यर सहयोग कारण जो भी कार्य करेंगे से सफलतार संभावना अधिक ही रवल आप कार्यस्थल नम्रतापूर्वक व्यवहार करूँ और अन्य मानकर भावना को गुरुत्व दिंतु आज दिन की आपंकर उत्तम रद्यार्थी मानी आज दिन की अनुकूल ही रोक आज आपंकर स्वास्थ्य भल रेब आज दिन को आप शुभमय करने हनुमान जी दर्शन करूँ और हनुमान चालीसार पाठ करूँ यह आपण शुभ ही रसंत वृष राशि विषय जानवा दिन की आपण लगे अनुकूल अटे आग को बढ़वार दिन टे निजक परिवर्तन करिवार दिन टे कौन अनुभवी व्यक्ति राय आपण बढ़िया रानून मामला सहजरे समाधान हो जीविका संबंधी भल खबर पाइबे कला क्षेत्र में व्यक्तिशेष लगे दिन की शुभ आपणकर आत्मविश्वास वृद्धि हो आपणकर कथा और काम कर कौशल लोक खुशी कराइब बेकार को नुआ चाकर प्रस्ताव मिल पाए सन्धार बंधु मान सहित हसखुशी समय कटो आपण सकारात्मक व्यवहार लोक प्रभावित कर क्यारिययर सम्बन्धी नुआ अवसर प्राप्त होवसायिक काम दूरस्थान को जित्रा जी आज जिते भी आज जिते मीठा कथा कहे से अधिक लाभ पाइबे आज आपड़ भविष्य को नहीं कौन से निर्णय नहीं पारे आपणकर प्रतिष्ठा बढ़ उपहार मिल पाए सीनियर्स सहयोग में आपणकर कौन से आशा पूरण हो आज संपूर्ण दिन की मन प्रसन्न रोसी व्यक्ति सहित मनर मेल होवसाय नुआ प्रस्ताव पर विचार करेंगे छात्र छात्री मान लगे दिन की अनुकूल रैर्यधरी रे आराम मिल व्यवसायी मानों पर आगक बढ़िया लगी नुआ दिग प्राप्त हो ऑफिस रे आपण को काम प्रशंसा हो सामाजिक कार्य सहभागिता करिवार सुजोग प्राप्त हो अटक रही अर्थ मिलवा हेतु आर्थिक स्थिति सुधर कला और संगीत क्षेत्र में व्यक्ति लगी दिन की अत्यंत शुभ रस्थ्यगत सचेतनतार आवश्यकता नहीं स्वास्थ्य भल ही आर्थिक दिगटी मजबूत हो विद्यार्थी मानक लगे दिन की अनुकूल ही धार्मिक स्वभाव वृद्धि घटव धार्मिक जत्रार भी जोग बनु मन निर्मल और पवित्र स्वभाव संपन्न रपूर्ण दिन की मन में प्रसन्नता रत्येक कार्य को धीर स्थिर
ଓ ଗମ୍ଭୀର ହୋଇ ସଠିକ ରୂପରେ ସମ୍ପାଦନ କରିପାରିବେ, ଅଧିକରୁ ଅଧିକ ଲୋକଙ୍କର ପ୍ରିୟଭାଜନ ହେବେ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ କୌଣସି ଗରିବ ବ୍ୟକ୍ତିଙ୍କୁ ଚାଉଳର ଦାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ଆପଣ ନିଜ ଉପରେ ଭରସା ରଖନ୍ତୁ ଓ ନିଜ ବୁଦ୍ଧିରେ ଆଗକୁ ବଢ଼ନ୍ତୁ। ବ୍ୟବସାୟରେ କିଛି ଲୋକଙ୍କର ସାହାଯ୍ୟ ମିଳିବ। ଆର୍ଥିକ ରୂପରେ ଆପଣ ଖାସ୍ ସକ୍ଷମ ରହିବେ। ଲେଖକଙ୍କ ବିଚାରର ସମ୍ମାନ ହେବ। ରାଜନୀତିରେ ସଫଳତା ପାଇବେ। ଅବିବାହିତ ଲୋକଙ୍କ ପାଇଁ କିଛି ଭଲ ବିବାହ ପ୍ରସ୍ତାବ ଆସିପାରେ। ଆପଣଙ୍କ ଲାଗି ଦିନଟି ଉତ୍ସାହପୂର୍ଣ୍ଣ ରହିବ। ଆପଣ ଆପଣଙ୍କ ନିଜ ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତ କରିବେ। ରାଜନୀତିରେ ବଡ଼ ଓ ପ୍ରତିଷ୍ଠିତ ଲୋକଙ୍କ ସହିତ ମେଳମେଳାପ ବଢ଼ିବ। ବ୍ୟବସାୟିକ କାମରେ ଦୂରସ୍ଥାନକୁ ଯିବାକୁ ପଡ଼ିପାରେ ଓ ଏହା ଆପଣଙ୍କ ଲାଗି ଶୁଭ ରହିବ। ଆଜି ଆପଣ ନିଜକୁ ଉର୍ଜାଭର ଅନୁଭବ କରିବେ। ବ୍ୟବସାୟ ଅନ୍ୟ ସହରରେ କରିବା ଲାଗି ଯୋଜନା ପ୍ରସ୍ତୁତ କରିପାରନ୍ତି କିମ୍ବା ବ୍ୟବସାୟକୁ ବଢ଼ାଇବା ଲାଗି କୌଣସି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ବଢ଼ିଆ ରହିବ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଷ୍ଟୁଡେଣ୍ଟସମାନେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମିଳିବ। ଆୟ ଓ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ପଡ଼ୋଶୀମାନଙ୍କ ସମ୍ପର୍କରେ ସୁଧାର ଆସିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ। କୌଣସି ଅଟକି ରହିଥିବା କାର୍ଯ୍ୟ ଆଗେଇବ। ବ୍ୟକ୍ତିଗତ ଜୀବନ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଖୁସି ହେବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦପ୍ରଦ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। କିଛି ଦାୟିତ୍ୱ ଓ ଅଧିକାର ବଢ଼ିବ। ମାନସମ୍ମାନରେ ବୃଦ୍ଧି ହେବ। ମନ ପବିତ୍ର ରହିବ। ଧାର୍ମିକ ସ୍ୱଭାବ ରହିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ମନରେ ଆନନ୍ଦ ଅନୁଭବ କରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗାୟତ୍ରୀ ମନ୍ତ୍ରର 11 ଥର ଜପ ଅବଶ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜିର ଦିନଟି ଆପଣଙ୍କ ଲାଗି ମିଳାମିଶାପୂର୍ଣ୍ଣ ରହିବ। ଆପଣଙ୍କର ପ୍ରତିଟି କାମର ବ୍ୟବସ୍ଥା ସହସାରେ ବାହାରିଯିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଲଭ୍ ଲାଇଫ୍ ପାଇଁ ଦିନଟି ଅନୁକୂଳ ଅଟେ। ସଙ୍ଗୀତ ଶୁଣିବାକୁ ମନ କହିବ। ମାତାପିତାଙ୍କଠାରୁ ନେଇଥିବା ପରାମର୍ଶ ଲାଭପ୍ରଦ ରହିବ। ସମ୍ମାନିତ ଲୋକଙ୍କ ସହିତ ମିଶିବେ। ଆୟର ନୂଆ ରାସ୍ତା ଖୋଲିବ। ଚାକିରିଆଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଜୀବନସାଥୀଙ୍କଠାରୁ ଖୁସି ପାଇବେ। ବିଦେଶୀ କାରବାର ସମ୍ବନ୍ଧିତ ଭଲ ଖବର ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ଅସହଯୋଗ ଦେଖାଦେବ। ଅଭିନୟ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଶୁଭ ରହିବ। ଆଜି ଅଯଥା ଖର୍ଚ୍ଚରେ ବୃଦ୍ଧି ଦେଖିବାକୁ ମିଳିବ, ତ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ସାମାନ୍ୟ ଆଳସ୍ୟ ଅନୁଭବ କରିପାରନ୍ତି। ଅର୍ଥାଭାବର ଆଭାସ ମିଳିବ। ମାନସମ୍ମାନ ଉପରେ ଆଞ୍ଚ ଆସିପାରେ। ସେଥିପାଇଁ ଆପଣ ଖରାପ ମିତ୍ର ଓ କୁସଙ୍ଗଠାରୁ ଆଜି ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ, ନାହିଁ ତ ସମସ୍ୟା ବଢ଼ିପାରେ। ମନ ମୁତାବକ କାର୍ଯ୍ୟ କରିବାରେ କିଛି ବାଧା ଆସିପାରେ। ଶାରୀରିକ ସଚେତନତାର ଆବଶ୍ୟକତା ରହିଛି, କାରଣ କିଛି ଛୋଟମୋଟ ଶାରୀରିକ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣ ପାଣିପାଗ ଅନୁଯାୟୀ ଖାଦ୍ୟପେୟ ଉପରେ ସାବଧାନତା ଅବଲମ୍ବନ କରନ୍ତୁ। ତେବେ ଦାମ୍ପତ୍ୟ ଜୀବନ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁରତା ବଜାୟ ରହିବ। ପିତାପୁତ୍ରଙ୍କ ସମ୍ପର୍କ ସୁଦୃଢ଼ ହେବ। ଧୈର୍ଯ୍ୟ ହେତୁ ପୁରସ୍କାର ପାଇବେ। ବିଫଳତାରେ ମଧ୍ୟ ଲାଭପ୍ରାପ୍ତ କରିବେ। ଆଜି ନିଜ ପାଇଁ ଚିନ୍ତା କରିବାର ଦିନଟିଏ। କୌଣସି ଅପ୍ରିୟ ପରିସ୍ଥିତିରେ ପଡ଼ିପାରନ୍ତି। ସେଥିପାଇଁ ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟ ଓ ବିବେକପୂର୍ଣ୍ଣ ଭାବରେ କରିବାର ଅଛି। କେହି ଆପଣଙ୍କର ବିରୁଦ୍ଧ ଆଚରଣ କରିପାରେ। ଅଯଥା ଅର୍ଥବ୍ୟୟ ଘଟିପାରେ। କାହାକୁ ବି ଆର୍ଥିକ ଦେଣନେଣ କାର୍ଯ୍ୟରେ ଆଜି ଆପଣ ସାମିଲ ହୁଅନ୍ତୁ ନାହିଁ। ମାନସିକ ବ୍ୟାକୁଳତା ବଢ଼ିପାରେ। କୌଣସି କାର୍ଯ୍ୟରେ ଲୋଭଗ୍ରସ୍ତ ହେବେ। ହାନି ଓ ଲାଭ ସମାନ ରହିବ। କିଛି ଅର୍ଥର ଅଭାବ ଅନୁଭବ କରିବେ। ମାଲିମକଦ୍ଦମାରେ ନିର୍ଣ୍ଣୟ ଆପଣଙ୍କର ବିପକ୍ଷରେ ଯାଇପାରେ। ଆପଣଙ୍କଠାରେ ଯାହା ବି ଅଭାବ ରହିଛି ତାହାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛାଶକ୍ତିର ସହିତ କାର୍ଯ୍ୟ କରିବା ଆବଶ୍ୟକ। କେବଳ ଏତିକି କଥାର ଧ୍ୟାନ ରଖିବା ଆବଶ୍ୟକ। ଆଜି କିଛି କଠିନ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଆଜିର ଦିନଟିକୁ ଶୁଭମୟ କରିବା ପାଇଁ କୌଣସି ଗରିବ ବ୍ୟକ୍ତିଙ୍କୁ ଚାଉଳର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗ ମଜବୁତ ରହିବ। ଫ୍ୟାସନ୍ ଡିଜାଇନିଂ ଛାତ୍ରଙ୍କୁ ଲାଭ ହେବ। କ୍ୟାରିୟର ସମ୍ବନ୍ଧିତ କୌଣସି ମାମଲାର ସମାଧାନ ହେବ। ବରିଷ୍ଠ ଲୋକ ନିଜ ବନ୍ଧୁଙ୍କ ସହିତ ମିଶିବେ। ଅଫିସର ବାତାବରଣ କାମର ଗତିକୁ ଦ୍ରୁତ କରିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସମ୍ମାନିତ ହୋଇପାରନ୍ତି। ଆଜି ଆପଣଙ୍କ ଉର୍ଜାର ସ୍ତର ବୃଦ୍ଧି ହେବ। ତେବେ କୌଣସି ଖବର ପାଇଁ ମନ ବିଚଳିତ ହୋଇପାରେ। ଅର୍ଥ ଦେଣନେଣ ବେପାରରେ ସାବଧାନ ରୁହନ୍ତୁ। ଭାଗିଦାରୀ କାର୍ଯ୍ୟରେ ଆଜି ଆପଣ ଅର୍ଥନିବେଶ କରନ୍ତୁ ନାହିଁ। ଅଳ୍ପ ଭାବପ୍ରବଣ ରହିବେ, ସେଥିପାଇଁ ମଧ୍ୟ ଅଧିକ ସତର୍କ ରହିବାର ଅଛି। ଅନ୍ୟମାନଙ୍କର କଥାକୁ ଶୁଣନ୍ତୁ, କିନ୍ତୁ ନିଜର ବୁଦ୍ଧି ବିବେକରେ କାମ କରନ୍ତୁ। ଆଜି ଆପଣ ବ୍ୟବସାୟିକ କାର୍ଯ୍ୟରେ ଭାବିଚିନ୍ତି ନିବେଶ କରନ୍ତୁ, ନାହିଁ ତ ଆଜି କୌଣସି ବଡ଼ ଧରଣର ନିବେଶ କରନ୍ତୁ ନାହିଁ। ମନ ଦୁର୍ବଳ ରହିବ। ବ୍ୟୟ ବଢ଼ିପାରେ। ଆଶଙ୍କାରେ ଦିନ କାଟିବେ। କର୍ମକ୍ଷେତ୍ରରେ ଅନିଚ୍ଛା ସତ୍ତ୍ୱେ ବହୁ କଷ୍ଟରେ କାର୍ଯ୍ୟନିର୍ବାହ କରିବେ। ମହିଳାମାନେ ବୋଧଖର୍ଚ୍ଚ ସ୍ୱଭାବ ରହିବେ। ଛାତ୍ରଛାତ୍ରୀମାନେ ସମୟର ଅପଚୟ କରି ପଶ୍ଚାତ୍ତାପ କରିବେ। ପଡ଼ୋଶୀଙ୍କ ସହ ମତାନ୍ତର ଦେଖାଦେବ। ଚାହୁଁଥିବା ସାହାଯ୍ୟ ପାଇବାରେ ବାଧା ଉପୁଜିବ। ବ୍ୟବସାୟରେ ଲାଭ ସ୍ୱଳ୍ପ ହିଁ ରହିବ।
तेबे दाम्पत्य जीवन भल रहिबो। जदि काठारु अर्थ पाइबार इच्छा रखिथिले त सेठारु अवश्य अर्थप्राप्ति होइ पारे। पड़ी रहिथिबा अर्थ प्राप्ति हेबो, अटकि रहिथिबा धन फेरियासिबा पर जोग बनुअछि। भविष्यत लागि कौनसी नुआ योजना प्रस्तुत करिपारन्ति, किन्तु निवेश आज आपण करन्तु नाही। आजर दिनटि आपणक लागि एक भिन्न अनुभवर दिनटिए। सबकिछि मिलामिश पर रहिबो, निजर अहमित जोगु अपदस्थ होइपारन्ति। पूर्व योजनाकु फलवती करिबारे किछि बाधा आसिपारे, तेबे आज आपणक स्वभाव धार्मिक रहिब, जो कारण प्रत्येक परिस्थितिर आपण शांत और स्थिर रहिब। स्टूडेंट्स मानक दिनटि अत्यंत शुभ सब्यस्त हेबो। तेबे आज सिंह राशि हातचंद्र भोग हेतु प्रतिटि कार्यकु सतर्कतार सहित करन्तु। जानवाहन चलिबा समयरे सावधान रहन्तु, कौनसी भी रिक्स नहेले गर्जाइज करन्तु नाही, ओ जेते दूर सम्भव आज आपण कौनसी भी दूरयात्रा करन्तु नाही। तो आजर दिनटिकु आपण शुभमय करिबा आज आपण माँ लक्ष्मीको निकटरे धळा रंगर मीठा भोग लगान्तु, एहा आपणको पई शुभ सब्यस्त हेबो। एबे सुन्तु कन्या राशि विषयरे जानिबा। आज आपण भल काम करि खुशी हेबे, निज पई चिंता करि पारन्ति, हठात कौनसी निष्पत्ति बदलाइ पारन्ति। निजकु सजाडिबाकु चेष्टा करिबे, निजकु परिवर्तन रूपरे देखिबाकु चेष्टा करिबे। लोकमाने किपरि आपणको अधिक भल पान्तु सेपरि किछि कार्य आज आपण करि पारन्ति। आज आपणको भाग्यर पूरा साथ मिलिबो। उच्च अधिकारीक आगरे आपणकर कथा रखन्तु, सकारात्मक फल मिलिबो। व्यवसायरे फायदा होइपारे, पारिवारिक जीवन शांतिमय रहिबो। आज किछि भल लोकंक सहित साक्षात आलोचना हेबो, तेबे व्यवसायरे प्रतिजोगी मनोभाव त्याग करन्तु, शांतचित्त रहन्तु, तो प्रत्येक कार्यरे सफलता पाइबे। निजर लोकमाने जदि केहि आपणकर दूरै जाइछन्ति त आपण सेमानक सह निकटतर हेबाकु चेष्टा करिबे। आजर दिनटि आपणक लागि निश्चित रूपे सबदृष्टिरु भल हि रहिबार अछि। आर्थिक स्थिति आहुरि मजबूत हेबो। ଆପଣ କୌଣସି ଧାର୍ମିକ କିମ୍ବା ସାମାଜିକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହୋଇପାରନ୍ତି। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିପାରିବେ, ଆର୍ଥିକ ପକ୍ଷ ମଜବୁତ ରହିବ। ମାନସିକ ଓ ଶାରୀରିକ ଦୃଷ୍ଟିରୁ ସୁସ୍ଥ ଅନୁଭବ କରିବେ। କାର୍ଯ୍ୟକ୍ଷେତ୍ରରେ ଅନ୍ୟମାନଙ୍କ ସହ ତାଳମେଳ ବହୁତ ବଢ଼ିଆ ରହିବ। ବ୍ୟବସାୟରେ ପ୍ରଚୁର ଲାଭ ପାଇବେ। ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ଶୁଭଖବର ପ୍ରାପ୍ତ ହେବ। ଆଜି ଆପଣଙ୍କର ସବୁ କାର୍ଯ୍ୟ ସହଜରେ ପୂରଣ ହେବ। ସମାଜରେ ଆପଣଙ୍କର ସ୍ଥିତି ଭଲ ରହିବ। ଯଶ ଓ ଖ୍ୟାତିର ବୃଦ୍ଧି ଘଟିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଧନଲାଭର ନୂଆ ରାସ୍ତା ଖୋଲିବ। ପରିବାରର ସଦସ୍ୟଙ୍କଠାରୁ କୌଣସି ନୂଆ ଉପହାର ପ୍ରାପ୍ତ ହେବ। ବିଦ୍ୟାର୍ଥୀ ପାଠପଢ଼ା ପ୍ରତି ମନୋନିଯୋଗ କରିବେ। ଧର୍ମକର୍ମ ପ୍ରତି ମନ ବଳିବ। ସାତ୍ତ୍ୱିକ ସ୍ୱଭାବରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଦିନଦୁଃଖୀଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ତୁଳାରାଶି ବିଷୟରେ ଜାଣିବା। ଆଜି ଆପଣ ନିଜକୁ ଉର୍ଜାରେ ପରିପୂର୍ଣ୍ଣ ଅନୁଭବ କରିବେ। ଯୁବକଙ୍କ ଲାଗି ଉନ୍ନତିର ନୂଆ ଦ୍ୱାର ଖୋଲିପାରେ। ଆପଣଙ୍କର ବ୍ୟକ୍ତିତ୍ୱ ଅନୁକରଣୀୟ ଓ ଆକର୍ଷକ ରହିବ, ତ ଏହାର ଅଧିକରୁ ଅଧିକ ଲାଭ ଉଠାଇବା ପାଇଁ ଆପଣଙ୍କୁ ଏପରି କ୍ଷେତ୍ର ବାଛିବା ଦରକାର ଯେଉଁଠାରେ ନିରନ୍ତର ଅନୁକରଣ ଦ୍ୱାରା ସୁନ୍ଦର ପରିଣାମ ପ୍ରାପ୍ତ ହେଉଥିବ। ଦିନଟି ଆପଣଙ୍କ ଲାଗି ଅନେକ ଦୃଷ୍ଟିରୁ ଶୁଭଫଳଦାୟକ ରହିବ ଓ ଆନନ୍ଦଦାୟକ ରହିବ। ବ୍ୟକ୍ତିଗତ ଜୀବନ ଭଲ ରହିବ, ପାରିବାରିକ ଜୀବନ ଭଲ ରହିବ। ଯାହା ଇଚ୍ଛା କରିବେ ତାହା କରିପାରିବେ। ପୂର୍ବ ଯୋଜନା ସଫଳତାର ସହିତ ସମ୍ପନ୍ନ କରିବେ। ନିଜ ପାଇଁ ଗୃହ ନିର୍ମାଣ କ୍ଷେତ୍ରରେ ଆଗ୍ରହୀ ରହିବେ। ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିବ। ଗୃହକୁ କୌଣସି ସମ୍ପର୍କୀୟ ଶୁଭଖବର ଆଣିକରି ଆସିବେ। ତେବେ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କ ସହ କଥା ହେବା ସମୟରେ ସଠିକ୍ ଶବ୍ଦ ଚୟନ କରନ୍ତୁ, ନାହିଁ ତ କିଛି ସମସ୍ୟାରେ ପଡ଼ିପାରନ୍ତି। କାରଣ ଆପଣ ଅଯଥାରେ କାହା ସହିତ ବି ଶତ୍ରୁତା ପରି ଆଚରଣ କରିପାରନ୍ତି, ଯେଉଁଥିପାଇଁ କଥାବାର୍ତ୍ତା ସମୟରେ ସାବଧାନ ରହିବେ। ଆପଣଙ୍କର ବିରୁଦ୍ଧ ଆଚରଣ କରିପାରନ୍ତି, ତେବେ ଆପଣ କାହା କଥାରେ ନ ଯାଇ କିମ୍ବା କାହାର ଖରାପ କଥାକୁ ଗୁରୁତ୍ୱ ନ ଦେଇ ଧୈର୍ଯ୍ୟର ସହିତ ସମୟକୁ ଯିବାକୁ ଦିଅନ୍ତୁ ଓ ନିଜ ଉପରେ ବାକ୍ ସଂଯମର ଆଚରଣ କରନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ହିଁ ଶୁଭ ରହିବାର ଅଛି। ତେବେ ଆଜି ଆପଣ ନିଜର ପରିବାରର କୌଣସି କଥାରେ କୌଣସି ବାହାର ଲୋକଙ୍କୁ ହସ୍ତକ୍ଷେପ କରିବାକୁ ଦିଅନ୍ତୁ ନାହିଁ। ଆପଣ ଶକ୍ତିଶାଳୀ ଅଟନ୍ତି, କିନ୍ତୁ ଆବଶ୍ୟକତାଠାରୁ ଅଧିକ ପରିଶ୍ରମ ଆପଣଙ୍କ ପାଇଁ କିଛି ସମସ୍ୟା ଆଣିପାରେ। ତ ନିଜର ଯତ୍ନ ନିଅନ୍ତୁ ଓ ନିଜ ପ୍ରତି ଅବହେଳା ଆଦୌ କରନ୍ତୁ ନାହିଁ। ନିଜର ସ୍ୱାସ୍ଥ୍ୟକୁ ନେଇ କୌଣସି ବି କଥାର ଉପେକ୍ଷା କରନ୍ତୁ ନାହିଁ। ଧନର ଅଭାବ ବୋଧ ହେବ ନାହିଁ। ଧାର୍ମିକ ସ୍ୱଭାବରେ ରହିବେ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ, ସ୍ୱାସ୍ଥ୍ୟ ଭଲ ହିଁ ରହିବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିଛି କ୍ଷୀର କୌଣସି କୂଅ କିମ୍ବା ସ୍ଥିର ଥିବା ଜଳରେ ଢାଳି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ବିଚାରାଶି ବିଷୟରେ ଜାଣିବା। ଆଜି ଆପଣଙ୍କର ଦୃଷ୍ଟିକୋଣ ପ୍ରଗତିଶୀଳ ରହିବ। ରୋଜଗାର କରିବାର ନୂଆ କାର୍ଯ୍ୟ ଲାଭ ପ୍ରଦାନ କରିବ। ଆପଣଙ୍କର ଜୀବନସାଥୀ ଆପଣଙ୍କ ଲାଗି ଭାଗ୍ୟଶାଳୀ ସାବ୍ୟସ୍ତ ହେବେ ଓ ଆଜି ଏହାର ଅନୁଭବ ଆପଣଙ୍କୁ ପ୍ରାପ୍ତ ହେବ। ଦିନଟି ଆପଣଙ୍କ ଲାଗି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। କୌଣସି ଗୋଟିଏ ପୁରୁଣା ରୋଗରୁ ଆପଣଙ୍କୁ ଆରାମ ମିଳିବ। ଆପଣଙ୍କର ପରିପୂର୍ଣ୍ଣ ଉର୍ଜା ଜବରଦସ୍ତ ଉତ୍ସାହ ସକାରାତ୍ମକ ପରିଣାମ ଆଣିବ ଓ ଏହା ଗୃହର ଚିନ୍ତା ଦୂର କରିବାରେ ସହାୟତା ହେବ। କାରବାରର ବିସ୍ତାର ଲାଗି
କୌଣସି ନୂଆ ଯୋଜନା ପ୍ରସ୍ତୁତ କରିବେ। ଅଫିସରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା ମିଳିବ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ପାରିବାରିକ ବନ୍ଧୁଙ୍କ ସହିତ ସାକ୍ଷାତ ଆଲୋଚନା ହେବ। କୌଣସି ବଡ଼ କମ୍ପାନୀରେ ଚାକିରି ଲାଗି ପ୍ରସ୍ତାବ ମିଳିବ। ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ। ନିଜଠାରୁ ଦୂର ହୋଇଥିବା ବନ୍ଧୁଙ୍କୁ ମନାଇବାରେ ଆଜି ଆପଣ ସଫଳ ରହିବେ। ଆର୍ଥିକ ଦୃଷ୍ଟିରୁ ଆଜିର ଦିନଟି ଉତ୍ତମ ରହିବ। ପାରିବାରିକ ଜୀବନ ସୁଖମୟ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସମ୍ପୂର୍ଣ୍ଣ ଦିନଟି ଆଜି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ନିଜ ପାଇଁ ଯେତିକି ଆନନ୍ଦ ନ ରହିବେ, ଆପଣଙ୍କ ସନ୍ତାନମାନଙ୍କ ତରଫରୁ ଅଧିକ ଆନନ୍ଦ ପ୍ରାପ୍ତ କରିବେ। ଦୂରରେ ରହୁଥିବା ଆପଣଙ୍କର ଭାଇ ଭଉଣୀ କିମ୍ବା ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କଠାରୁ କୌଣସି ଶୁଭ ଖବର ପାଇ ଆପଣ ଆନନ୍ଦିତ ରହିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ବୁଲାବୁଲି କରିବାର ପ୍ଲାନ୍ କରିପାରନ୍ତି, କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ତେବେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅଳ୍ପ ସାବଧାନ ରହିବାର ଅଛି। ଫାଷ୍ଟଫୁଡ଼୍ ଓ ଜଙ୍କ୍ ଫୁଡ଼୍ ପରି ଖାଦ୍ୟ କିମ୍ବା ଏପରି ଖାଦ୍ୟ ଯାହାକି ଆପଣଙ୍କ ଲାଗି ଖରାପ ହୋଇଥାଏ, ତ ଆଜି ସେଥିରୁ ଦୂର ହିଁ ରହିବାକୁ ପଡ଼ିବ। କାରଣ ଆଜି ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହିପାରେ, ସେଥିପାଇଁ ଖାଦ୍ୟକୁ ନେଇ ସତର୍କତା ଅବଲମ୍ବନ କରନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ର ଭଲ ହିଁ ରହିବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ପାରିବାରିକ ଜୀବନ ସୁଖଶାନ୍ତିପୂର୍ଣ୍ଣ ରହିବ। ବ୍ୟବସାୟରେ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଷ୍ଟୁଡେଣ୍ଟସ୍ମାନେ ପାଠ ପ୍ରତି ଅଧିକ ମନ ଦେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମା' ଲକ୍ଷ୍ମୀଙ୍କ ନିକଟରେ ଧଳା ରଙ୍ଗର ଫୁଲ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଆଜି ଆପଣଙ୍କ ଲାଗି ସମୟ ଖୁବ୍ ଭଲ। ଧନଲାଭର ସମ୍ଭାବନା ବନୁଅଛି। ପୂର୍ବ ଯୋଜନାକୁ ସଫଳ କରିବେ। ମିତ୍ରମାନଙ୍କ ସଂଖ୍ୟାରେ ବୃଦ୍ଧି ଘଟିବ। ଦୂରଯାତ୍ରାର ଯୋଗ ବନୁଅଛି ଓ ଏହି ଯାତ୍ରା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ନକାରାତ୍ମକ ଚିନ୍ତା ମନରୁ କାଢ଼ି ଦିଅନ୍ତୁ, ତ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳ ରହିବେ। ଆପଣ ଭାବିଥିବା କାମ ପୂରଣ ହେବ। କୌଣସି ଉପନ୍ୟାସ ପଢ଼ିବାରେ ମନ ବଳାଇ ପାରନ୍ତି। ଭାବିଥିବା ଯୋଜନା ସୁରୁଖୁରୁରେ ସମ୍ପନ୍ନ ହେବ। ବହୁତ ନୂଆ ନୂଆ ଅନୁଭବ କରିପାରନ୍ତି। ଚାକିରିରେ କର୍ତ୍ତୃତ୍ୱ ବଢ଼ିବ। ଧନପ୍ରାପ୍ତିର ସୁନ୍ଦର ଯୋଗ ରହୁଅଛି। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ରହୁଅଛି। ବ୍ୟବସାୟ ଓ ଚାକିରିରେ ଉଚ୍ଚ ଧରଣର ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତ ହେବ। ଆପଣଙ୍କ ପଦପ୍ରତିଷ୍ଠା ବଢ଼ିପାରେ। କଳାକାରଙ୍କ ଲାଗି ଦିନଟି ଅନୁକୂଳ ରହିବ। ଆପଣଙ୍କ ପ୍ରତିଭାରୁ ଲୋକଙ୍କୁ ପ୍ରେରଣା ମିଳିବ। ଗୃହରେ ଶାନ୍ତି ଓ ସୁଖଦ ବାତାବରଣ ରହିବ। ଆଜି ଆପଣଙ୍କ ଲାଗି ଏକ ଭିନ୍ନ ଅନୁଭୂତି ଓ ଆନନ୍ଦର ଦିନ ରହିବ। ଆଜିର ଦିନରେ ଆପଣ କାହା ସହିତ ନିଜର ସମ୍ପର୍କକୁ ମଜବୁତ କରିପାରନ୍ତି। ପାରିବାରିକ ଜୀବନରେ କିଛି ଆଶା, କିଛି ସ୍ୱପ୍ନ ଚରିତାର୍ଥ ହୋଇପାରେ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। କୌଣସି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଷ୍ଟୁଡେଣ୍ଟସ୍ମାନେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ମିଳିବ। ଆୟ ଓ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ପଡ଼ୋଶୀମାନଙ୍କ ସମ୍ପର୍କରେ ସୁଧାର ଆସିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ। ମାନସମ୍ମାନରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ମଧୁରତା ଭରା ରହିବ। ଯାହା ବି ଇଚ୍ଛା କରିବେ ତାହା କରିପାରିବେ ଓ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ର ଉଚ୍ଚ ଅଧିକାରୀଙ୍କ ପ୍ରିୟଭାଜନ ହେବେ। ସମସ୍ତଙ୍କ ମନକୁ କିଣି ନେବା ଭଳି କଥା କହିବେ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ବଜାୟ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଲୋକପ୍ରିୟତା ବୃଦ୍ଧି ହେବ। ସଙ୍ଗୀତ ଓ କଳା କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। କୌଣସି ଏକ ପରୀକ୍ଷାରେ ଆଜି ଆପଣ ସଫଳ ରହିବେ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଅନୁକୂଳ ଓ ଶୁଭ ସାବ୍ୟସ୍ତ ହେବ। ଦୂରଯାତ୍ରାର ଯୋଗ ବନୁଅଛି। ମନ ନିର୍ମଳ ଓ ଧାର୍ମିକ ସ୍ୱଭାବରେ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଗ୍ରାମ ଦେବତୀଙ୍କ ଦର୍ଶନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଦିନଟି ଆପଣଙ୍କ ଲାଗି ଭଲ ପରିଣାମ ନେଇକରି ଆସିଛି। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧରେ ସୁଧାର ଆସିବ। ଫିଲ୍ମ କ୍ଷେତ୍ରରେ ଆପଣଙ୍କୁ ବଢ଼ିଆ ସୁଯୋଗ ମିଳିପାରେ। କୌଣସି ବି କଥାକୁ ନେଇ ଅଶାନ୍ତିରେ ଥିଲେ ସାଥୀଙ୍କୁ କୁହନ୍ତୁ। ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ନୂଆ କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିବେ। ପାରିବାରିକ ବନ୍ଧୁଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଓକିଲମାନଙ୍କ ପାଇଁ ଆଜିର ଦିନଟି ଲାଭଦାୟକ ରହିବ। ସମସ୍ୟାମାନଙ୍କର ସମାଧାନ ସହଜରେ ହେବ। ସମାଜରେ ପ୍ରତିଷ୍ଠା ବଢ଼ିବ। ଆଗକୁ ବଢ଼ିବା ଲାଗି ନୂଆ ଅବସର ନଜରକୁ ଆସିବ। ପଇସା ସମ୍ବନ୍ଧିତ କୌଣସି ବଡ଼ ମାମଲା ସମାଧାନ ହୋଇଯିବ। ଶରୀର ସୁସ୍ଥ ରହିବ ଓ ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ଯାହା ଇଚ୍ଛା କରିବେ ତାହା କରିପାରିବେ ଓ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ। କୌଣସି ନୂତନ ମିତ୍ର ହୋଇପାରନ୍ତି। ବ୍ୟବସାୟ ଲାଭପ୍ରଦ ରହିବ। ମହିଳାମାନେ ଗୃହ ନିପୁଣ ରହିବେ। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦପ୍ରଦ ରହିବ। ଭାଗିଦାରୀ କାର୍ଯ୍ୟରେ ଭଲ ପରିଣାମ ପ୍ରାପ୍ତ ହେବ। ସନ୍ତାନଙ୍କ ଦାୟିତ୍ୱ ପୂରା କରିବେ। ଆଜିର ଦିନଟି ବିଶେଷ କରି ଅର୍ଥପ୍ରାପ୍ତିର ଦିନଟିଏ ରହିବ। ମାନସିକ ଶାନ୍ତିର ଦିନ ରହିବ। ବୁଲାବୁଲି କରିବା ପାଇଁ ଆପଣ ବାହାରକୁ ଯାଇପାରନ୍ତି। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ଆଜି ଆପଣ ବିତାଇ ପାରନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଆଜି ଭଲ ହିଁ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଟି ଅନୁକୂଳ ଓ ଶୁଭ ରହିବ। ଧାର୍ମିକ ସ୍ୱଭାବ ସମ୍ପନ୍ନ ରହିବେ। ନିଜ ପାଇଁ କମ୍ ଓ ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତା କରିବେ। ଆଜି କାହାର ସ୍ୱାସ୍ଥ୍ୟର ଉନ୍ନତି ଦେଖି ଆପଣ ଖୁସି ଅନୁଭବ କରିବେ। ସୁଖାଦ୍ୟ ଭୋଜନ ପ୍ରାପ୍ତ କରିବେ।
ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ସହଜ ଓ ସରଳତାର ସହିତ ସମ୍ପନ୍ନ ହେବ। ପାରିବାରିକ ଜୀବନ ଭଲ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ପରିଲକ୍ଷିତ ହେବ। ଭାଇମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହେବ। ପରିବାରର ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଯେଉଁ ବି କାର୍ଯ୍ୟ ହାତକୁ ନେବେ ତାକୁ ଶେଷ ଅବଶ୍ୟ କରିପାରିବେ। ଆଜି ଆପଣ ଭାଗ୍ୟର ଧନୀ ଜଣାଯିବେ। କର୍ମ କମ୍ ଓ ଫଳ ଅଧିକ ପରି ପରିଣାମ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆପଣଙ୍କର ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କପାଳରେ ନାଲି ରଙ୍ଗର ଚନ୍ଦନ ତିଳକ ଧାରଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବୁ। ଆପଣଙ୍କ ପାଇଁ ଆଜିର ଦିନଟି ଏକ ଭିନ୍ନ ଅନୁଭବ ଓ ଏକ ଭିନ୍ନ ଅନୁଭୂତିର ଦିନ ରହିବ। ଆଜି ଆପଣଙ୍କର ପ୍ରସିଦ୍ଧି ଓ ସମ୍ମାନର ବୃଦ୍ଧି ପରିଲକ୍ଷିତ ହେବ। ବିଦ୍ୱାନମାନଙ୍କ ସହ ମିଶିବାର ସୁଯୋଗ ମିଳିବ। ଆପଣଙ୍କର ବ୍ୟାପାର ବ୍ୟବସାୟ ଆହୁରି ଚମକିବ। ସ୍ତ୍ରୀ ବର୍ଗଙ୍କଠାରୁ ଆପଣଙ୍କୁ ସହାୟତା ପ୍ରାପ୍ତ ହେବ। ସୁଖଦ ଯାତ୍ରାର ସମ୍ଭାବନା ବନୁଅଛି। କୌଣସି ଲାଭପ୍ରଦ ସଉଦା ହେବ। ଭାଗିଦାରୀ ଓ ସହଯୋଗୀ ଆପଣଙ୍କୁ ଅଧିକ ସହଯୋଗ ପ୍ରଦାନ କରିବେ, ଯାହାକି ନିଜ ଜୀବନସାଥୀଙ୍କ ସହ ଥିବା ମତଭେଦ ମତଦ୍ୱନ୍ଦ୍ୱ ମତମତାନ୍ତର କଳି ଝଗଡ଼ା ଆଦି ସବୁ ଦୂରେଇ ଯିବ। ଅନ୍ୟ ପ୍ରତି ଭଲ ପାଇବାରେ ବୃଦ୍ଧି ହେବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ପାରିବାରିକ ଜୀବନରେ ସୁଖ ଶାନ୍ତିରେ ବୃଦ୍ଧି ଦେଖିବାକୁ ମିଳିବ। ଆଜି ବ୍ୟୟର ପରିମାଣ କମିବ। କିଛି ଶୁଭ ଖବର ପ୍ରାପ୍ତ କରିବେ। ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସମ୍ପର୍କ ବୃଦ୍ଧି ପାଇବ। ବ୍ୟକ୍ତିଗତ ଜୀବନରେ ଆନନ୍ଦ ଓ ଶାନ୍ତି ପ୍ରାପ୍ତ ହେବ। ଅନେକ ଦିନରୁ ଯଦି ମାନସିକ ଅଶାନ୍ତି କିଛି ଚାଲୁଥିଲା ତ ତାହାର ସମାଧାନର ରାସ୍ତାଟିଏ ଖୋଲିପାରେ। କର୍ମଜୀବନରେ ରାସ୍ତା ଉନ୍ମୁକ୍ତ ହେବ। କେହି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ଆଜିର ଦିନଟି ଆପଣଙ୍କ ଲାଗି ସ୍ୱପ୍ନ ଓ ଆଶା ସାର୍ଥକ ହେଲା ପରି ଦିନଟିଏ। ସୁଖ ଓ ସୌଭାଗ୍ୟର ବୃଦ୍ଧି ହେବ। ଚାକିରି ପେଶା ବ୍ୟକ୍ତିଙ୍କୁ ଅଧିକାରୀଙ୍କ ସହଯୋଗ ପ୍ରାପ୍ତ ହେବ। ସ୍ଥଗିତ ଥିବା କାର୍ଯ୍ୟ ଅତିଶୀଘ୍ର ପୂରା ହୋଇଯିବ। ସଙ୍ଗୀତ ଶୁଣିବାକୁ ମନରେ ଆଗ୍ରହ ବଢ଼ିବ। ଜୀବନସାଥୀଙ୍କର ବ୍ୟବହାର ପ୍ରେମଭରା ରହିବ। ଛାତ୍ରଛାତ୍ରୀମାନଙ୍କ ଲାଗି ଦିନଟି ଅତ୍ୟନ୍ତ ଶୁଭ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ପୂର୍ବ ଯୋଜନା ମୁତାବକ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାର ସହିତ ସମ୍ପନ୍ନ କରିପାରିବେ। ଆର୍ଥିକ ସ୍ଥିତି ଭଲ ରହିବ। ଧାର୍ମିକ ଯାତ୍ରା କରିପାରନ୍ତି। ମନ ଈଶ୍ୱର ଅଭିମୁଖୀ ହେବ। ଆଜି ସଙ୍ଗୀତ ଶୁଣିବାକୁ ମନରେ ଆଗ୍ରହ ବଢ଼ିବ। କଳା ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଦିନଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। କୋର୍ଟ କଚେରୀରେ ଚାଲୁଥିବା କୌଣସି ନିର୍ଣ୍ଣୟ ଆପଣଙ୍କ ସପକ୍ଷରେ ରହିପାରେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ କିମ୍ବା ମନି ପ୍ଲାଣ୍ଟ ଗଛରେ ପାଣି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆଜି ଆପଣଙ୍କର ଭାବନା ଯଥେଷ୍ଟ ସକାରାତ୍ମକ ରହିବ। ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ପରିବାର ଲୋକଙ୍କର ଆପଣଙ୍କଠାରୁ କିଛି ଆଶା ରହିବ। ଧାର୍ମିକ ପ୍ରବୃତ୍ତି ବୃଦ୍ଧି ହେବ। ପରିବାର ଲୋକଙ୍କ ସହିତ ମନ୍ଦିରକୁ ଯାଇପାରନ୍ତି। ଲୋକମାନଙ୍କ ମଧ୍ୟରେ ଆପଣଙ୍କର ଅଲଗା ହିଁ ରୁଚି ଦେଖାଯିବ। ବ୍ୟକ୍ତିତ୍ୱର ବିକାଶ ହେବ। ଚାକିରି ସମ୍ବନ୍ଧିତ ମନୋକାମନା ପୂରଣ ହେବ। ବ୍ୟବସାୟରେ ସାମାନ୍ୟ ପରିବର୍ତ୍ତନ ଯଥେଷ୍ଟ ଲାଭପ୍ରାପ୍ତ କରିବେ। ଦାମ୍ପତ୍ୟ ସମ୍ବନ୍ଧ ମଧୁର ହେବ। ଚାକିରି ବୃତ୍ତିରେ ଉନ୍ନତି ହେବ। ଆପଣଙ୍କର ଧନ ସମ୍ବନ୍ଧୀୟ ମାମଲାର ସମାଧାନ ହେବ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିବେ। ଛାତ୍ରଙ୍କ କ୍ୟାରିୟରରେ ନୂଆ ମୋଡ଼ ଆସିପାରେ ଏବଂ ଏହା ଏମାନଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ସ୍ୱାସ୍ଥ୍ୟ ଭଲ ହିଁ ରହିବ। ଆର୍ଥିକ ଦିଗଟି ବହୁତ ବଢ଼ିଆ ରହିବ। କୌଣସି ଏକ ନୂଆ କାର୍ଯ୍ୟର ଆରମ୍ଭ ହେବ। କୌଣସି ଦୀର୍ଘଦିନର ଇଚ୍ଛା ଚରିତାର୍ଥ ହେବ। ବ୍ୟାପାରୀମାନଙ୍କୁ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ସୁଖାଦ୍ୟ ଭୋଜନର ଅବସର ପ୍ରାପ୍ତ କରିବେ। କୌଣସି ଗୋଟିଏ କାର୍ଯ୍ୟ ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ଥିଲା ସେଥିରୁ ନିସ୍ତାର ପାଇବେ। ବନ୍ଧୁମାନଙ୍କର ଗହଣରେ ସମୟ କାଟିବେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଆୟରେ ଉନ୍ନତି ଦେଖାଦେବ। ସମସ୍ତ କାର୍ଯ୍ୟ ନିଷ୍ଠାର ସହ ସମ୍ପାଦନ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ମହିଳାମାନେ ଖର୍ଚ୍ଚ ସ୍ୱଭାବ ରହିବେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିପାରନ୍ତି ଓ ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଘରେ କମ୍ ଓ ବାହାରେ ଅଧିକ ସମୟ କଟିପାରେ। ଧାର୍ମିକ ଯାତ୍ରାମାନଙ୍କର ଯୋଗ ବନୁଅଛି। କୌଣସି ଏକ କାର୍ଯ୍ୟ ଯାହା ବହୁତ ଦିନରୁ ଅଟକି ରହିଥିଲା ତାହା ପୁନଃ ଆରମ୍ଭ ହେବ। ପୂର୍ବ ଯୋଜନା ମୁତାବକ ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଭାଗ୍ୟର ସହଯୋଗ ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିବ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ପଡ଼ୋଶୀମାନଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ମଧୁରତା ଭରା ରହିବ। ପରିବାର ମଧ୍ୟରେ ମତମତାନ୍ତର ଦୂର ହେବ ଓ ସ୍ନେହରେ ବୃଦ୍ଧି ହେବ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଛୋଟ ପିଲାଙ୍କ ମଧ୍ୟରେ ମିଠା ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ।